ଆଲୋଚନା ସେ ଆମମାନଙ୍କୁ କ'ଣ ପାଇଁ ବସା ହେଇଛି, କ'ଣ ସବୁ ଆଲୋଚନା କରିବୁ। ଆମର ପାଠପଢ଼ା ସମୟ ଥିଲା କି ଏକ୍ଜାମ ଥିଲା, ପଢ଼ିଥାନ୍ତୁ ବସିକି। ଆଉ ଆମମାନଙ୍କୁ ଗୋଟେ ଅଯଥା ବସେଇଛନ୍ତି, ଅଯଥା ଭାବୁଛ କାହିଁକି ବସେଇଛନ୍ତି, କ'ଣ ଆଲୋଚନା କରିବେ, କେତେ କଥା, ପାଠ ତ ମୁଣ୍ଡ ଭିତରେ ପଶିକି ପୁରା ପ୍ୟାକ୍ ହେଇକି ଅଛି, ମୁଣ୍ଡ ଜାମ୍ ହେଇକି ଅଛି। ଆଉ ଆମକୁ କ'ଣ ସବୁ କହିଲେ ଆସିଛନ୍ତି, ଏମିତି ଅନେକ ପ୍ରଶ୍ନ ସେମାନଙ୍କ ଭିତରେ ଅଛି, ଅଛି ନା ନାହିଁ, ଅଛି ତ। ଆଜି ଆମେ ଆଜି ମାଆଙ୍କର ଶ୍ରୀ ଅରବିନ୍ଦଙ୍କର କଥା ତମମାନେ ଶୁଣିବ, ଆମେ ଆଜି ଆଲୋଚନା କରିବ। ଏଠି ଦେଖୁଛ ମାଆଙ୍କ ଫଟୋ, କେଉଁମାନେ ଆଗରୁ ଦେଖିଥିଲ ମାଆଙ୍କର ଶ୍ରୀ ଅରବିନ୍ଦଙ୍କର ଫଟୋ, କେଉଁମାନେ ଦେଖିଥିଲ, ଦେଖିଛ କେମିତି ଦେଖିଛ, କେଉଁଠି ସମସ୍ତେ ଦେଖିଛ, କେମିତି ପଢ଼ିଛ, କେଉଁମାନେ ମାଆଙ୍କ ସ୍କୁଲରେ ପଢ଼ିଛ, ଛୁଆଙ୍କ ସ୍କୁଲରେ କେଉଁମାନେ ପଢ଼ିଛ, ଆଉ ତମମାନେ କେମିତି ଜାଣିଲୁ, ଦେଖିଛ କେଉଁଠି ଦେଖିଛ, ସାଙ୍ଗମାନଙ୍କ ପାଖରେ ଦେଖିଛ। ତାହେଲେ ମାଆ ଗୋଟେ ମେସେଜରେ ଲେଖିଛନ୍ତି, ଥରେ ଯିଏ ମୋତେ ଦେଖିଛି, ଥରେ ମୋ ସହିତ ଯାହାର ଭେଟ ହୋଇଛି, ମାଆଙ୍କ ଫଟୋ ତମମାନେ ଦେଖିଛ ଅର୍ଥ ମାଆଙ୍କ ସହିତ ତୁମର କ'ଣ ହେଇଛି, ସାକ୍ଷାତ ହେଇସାରିଛି, ତା ସହିତ ମୋର ଏକ ସମ୍ପର୍କ ଯେଉଁ ବାନ୍ଧି ହେଇଥାଏ ଏକ ସୁବର୍ଣ୍ଣ ଶିଙ୍କୁଳିରେ, ତା ସହିତ ମୁଁ ବାନ୍ଧି ହେଇକି ରହିଥାଏ। କିଏ କହୁଛନ୍ତି, ମାଆ କହୁଛନ୍ତି, ସେ କେଉଁ ମାଆ ଜାଣିଛ, ମାଆଙ୍କ ଫଟୋ ତମେ ଦେଖିଲେ କ'ଣ ଲାଗୁଛନ୍ତି, ଆମମାନଙ୍କ ଭଳି ଲାଗୁଛନ୍ତି, ଆମମାନଙ୍କ ଭଳି ଲାଗୁଛନ୍ତି ନା କିଛି ଲାଗୁଛନ୍ତି, ଅଲଗା ଲାଗୁଛନ୍ତି, କେଉଁ ମହାଶକ୍ତି ହେଇଥିବେ, ସେଗୁଡ଼ା ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିକି ବସିଛନ୍ତି, ଏମିତି ଲାଗୁଛନ୍ତି, କ'ଣ ଲାଗୁଛନ୍ତି, ଆମମାନଙ୍କ ଭଳି। ଏଇ ମାଆଙ୍କର ଏଇ ଫଟୋ ଭିତରେ ମା ନିଜେ କହୁଛନ୍ତି, ମୁଁ ସ୍ୱୟଂ ଉପସ୍ଥିତ ରହିଅଛି, ଏବଂ ମାଆଙ୍କ ଭିତରେ ଚାରି ଚାରି ଶକ୍ତି ପୂରାପୂରି ପୁଞ୍ଜୀଭୂତ ହୋଇକି ଅଛି, ମହାକାଳୀ, ମହାଲକ୍ଷ୍ମୀ, ମହେଶ୍ୱରୀ, ମହାସରସ୍ୱତୀ। ତମେ ଯେଉଁ ମାଆଙ୍କ ସାମ୍ନାରେ ବସିଛ, ସେ ମାଆଙ୍କ ଫଟୋ ହେଉଛି ମାଆଙ୍କର ଉପସ୍ଥିତି। ତମେ ଯଦି ମାଆ ବୋଲି ଶବ୍ଦଟି ଉଚ୍ଚାରଣ କଲ, ତାହେଲେ ଏକାବେଳେକେ ତମେ ଚାରି ଚାରି ଜଣ ମହାଶକ୍ତିଙ୍କୁ ଆବାହନ କଲ। କେଉଁ କେଉଁ ମହାଶକ୍ତି ମନେ ହେଲା ନା, ମହାକାଳୀ, ମହାଲକ୍ଷ୍ମୀ, ମହେଶ୍ୱରୀ, ମହାସରସ୍ୱତୀ। ପଣ୍ଡିଚେରୀ ଆଶ୍ରମରେ ମା ଯେତେବେଳେ ସ୍ୱଦେହରେ ରହୁଥିଲେ, ଜଣେ ସାଧକ ଯେତେବେଳେ ମାଆଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମା ତୁମକୁ ଆମେ ଯାହା ପଚାରୁଛୁ, ତୋର ସବୁ ପ୍ରଶ୍ନର ଉତ୍ତର ଦେଉଛ, ସବୁକିଛିର ସମାଧାନ କରିଦେଉଛ, ଯେଉଁମାନେ ଆପଣଙ୍କର ଫଟୋ ରଖିଛନ୍ତି ସେମାନେ ଯଦି ତାଙ୍କର ସମସ୍ତ ସମସ୍ୟା କୌଣସି ପ୍ରଶ୍ନ ତୁମ ସହିତ କୁହନ୍ତି, ତୁମେ କେମିତି ତାର ସମାଧାନ କରିବ, ତୁମେ ତ ସେଟା ତ ଫଟୋ ହେଇଯାଇକି ଅଛି। ମାଆ କହିଲେ, ତୁ ମୋତେ ଯେମିତି ଦେଖୁଛୁ, ତୁ ମୋ ସହିତ କଥା ହେଉଛୁ, ତୁ ମୋତେ ପ୍ରଶ୍ନ ପଚାରୁଛୁ, ତୋର ସବୁ ପ୍ରଶ୍ନର ମୁଁ ଉତ୍ତର ଦେଉଛି, ତୋର ସବୁ ସମସ୍ୟାର ମୁଁ ସମାଧାନ କରୁଛି, ଏ ଫଟୋ ଭିତରେ ମୁଁ ଆହୁରି ସ୍ଥୂଳ, ଆହୁରି ବାସ୍ତବ ଭାବରେ ଉପସ୍ଥିତ ରହିଅଛି। କେଉଁ ଭିତରେ, ତାହେଲେ ତମେମାନେ ଏବେ ମାଆଙ୍କ ଫଟୋ ସାମ୍ନାରେ ବସିଛ ନା ସ୍ୱୟଂ ସେ ମହାକାଳୀ, ମହାଲକ୍ଷ୍ମୀ, ମହେଶ୍ୱରୀ, ମହାସରସ୍ୱତୀଙ୍କ ସାମ୍ନାରେ ବସିଛ, କାହିଁକ ସାମ୍ନାରେ ବସିଛ, ସ୍ୱୟଂ ମହାଶକ୍ତିଙ୍କ ସାମ୍ନାରେ ତମେମାନେ ବସିଛ। ଏବଂ ମା ଲେଖୁଛନ୍ତି, ଯଦି ଯେତେବେଳେ କୌଣସି ସମସ୍ୟା ଆସୁଛି ତମ ଜୀବନରେ, ଅନେକ ସମସ୍ୟାକୁ ତମେ ଫେସ୍ କରୁଛ, ଫେସ୍ କରୁନ, କେତେ କେତେ ମାଇଣ୍ଡ ଗୁଡ଼ା ତମର ପ୍ରେସର ହେଇକି ଅଛି, ଲାଇଫରେ କ'ଣ କରିବ, ଫ୍ୟୁଚରରେ ତମେ କେମିତି ଆଗକୁ ଯିବ, କେମିତି ଗୋଟେ ବଢ଼ିଆ ଚାକିରି କରିବ, କେମିତି ତମ ଲାଇଫଟାକୁ ମେଣ୍ଟେନ୍ କରିବ, କେମିତି ଗୋଟେ ବଢ଼ିଆ ଲାଇଫଟେ ଗୋଟେ ସେଟେଲ୍ କରିବ, କେତେ ଚିନ୍ତା, ଏଇ ଏଇ ଯେଉଁ ସମୟଟା ତମର ଅଛି ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଏତେ ଗୁରୁତ୍ୱପୂର୍ଣ୍ଣ ତମମାନଙ୍କ ପାଇଁ ଏଇ ସମୟଟା। ମାନେ ତମେ କେଉଁଠି ଛିଡ଼ା ହେଇଛ, ସତେ ଯେମିତି ଗୋଟେ ପାହାଡ଼ ପାଖରେ ତମେ ଠିଆ ହେଇଛ, ଉପରକୁ ଉଠିବ ନା ତଳକୁ ଖସିବ, ମଝି ରାସ୍ତାରେ ତମମାନେ ଠିଆ ହେଇଛ, ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ଏବେ ତମ ଲାଇଫ୍ ହେଉଛି ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ପାହାଡ଼ର ମଝିରେ ତମେ ଠିଆ ହେଇଛ, ଅର୍ଥ ପାଠ ପଢ଼ିକି ମେଟ୍ରିକ ପାସ୍ କଲଣି, ପ୍ଲସ୍ ଟୁ ପାସ୍ କଲଣି, ମଝିରେ ଠିଆ ହେଇଛ, ତମେ କେମିତି ପରିଶ୍ରମ କରିବ, ତମ ଚେତନା, ତମ ଜୀବନ, ତମ ଆଟିଚ୍ୟୁଡ୍, ତମ ବିହେଭିଅର୍, ତମେ କେତେ ପରିବର୍ତ୍ତନ କରିବ, କେମିତି ହବ, ସେଇ ଅନୁଯାୟୀ ତମେ ପାହାଡ଼ ତଳକୁ ଖସିବ ନହେଲେ ଉଚ୍ଚ ଶିଖରକୁ ଗତି କରିବ, ହଁ ନା ନାହିଁ। ଯଦି କଷ୍ଟ କରିବ, ପରିଶ୍ରମ କରିବ, ପୁରା ନିଜକୁ ସଂଯୋଗ କରିବ, ନିଜ ପାଠପଢ଼ା ଉପରେ କନ୍ସେନ୍ଟ୍ରେଟ୍ ହବ, ତମ ଫ୍ୟୁଚର ଉପରେ କନ୍ସେନ୍ଟ୍ରେଟ୍ ହବ, ତାହେଲେ କୁଆଡ଼େ ଚଢ଼ିବ, ଉପରକୁ ଚଢ଼ିବ। ଯଦି ପୁରାପୁରି ସାଧାରଣ ଭାବରେ ଜୀବନଯାପନ କଲ, କୁଆଡ଼େ ଖସିବ, ତଳକୁ ଖସିବ। ତମ ଆଗରେ ଅନେକ ଉଦାହରଣ ଅଛି ଯେଉଁମାନେ ତଳକୁ ଖସିକି ସେମିତି ଗୋଟେ ସାଧାରଣତଃ ଜୀବନ ସାଧାରଣ ଜୀବନଯାପନ କରୁଛନ୍ତି। ଦେଖିନ ତମ ସିନିୟର ମାନେ, ତମର ଦେଖୁଥିବ, ତମ ସାହି ପଡ଼ିଶା, ତମ ରିଲେଟିଭରେ ଅନେକ ସବୁ ଝିଅମାନେ ଅଛନ୍ତି, ତମର ସିନିୟର ମାନେ ସବୁ ମାନେ ଅଛନ୍ତି, ତାଙ୍କ ଲାଇଫଟାକୁ ତମେ କେତେ ଜଣଙ୍କର ଲାଇଫ ଦେଖୁଛ ସେଟେଲ ହେଇଛି, ଆଉ କେତେ ଜଣଙ୍କ ଲାଇଫ କ'ଣ ହେଇଯାଇଛି, ପୁରାପୁରି ଇମ୍ବାଲାନ୍ସ ହେଇଯାଇଛି।
कौन करेंगे कौन न करेंगे आउ किसी पाखे हाथ में किसी ना सत्य से पहाड़ जो मझी कौन कर खसी जाइए अच्छा उपरक चढ़ा कष्ट ना तल को ओल्ल कष्ट कौटा कष्ट चढ़ा कष्ट यही मुहूर्त तुम मानक जो जन जे गाइड दरकार प्रत्येक मुहूर्त जे गाइड दरकार जो प्रत्येक मुहूर्त में बताऊे ये ठीक नुह एटा भूल एपटे तू जाए तू यही कम करनी तू ये पिला सहित मिस ना यही जगह समय नष्ट करना एवं मोबाइल देखिक समय नष्ट करना एवं यही कम तू समय दिए ना आम पर जो गाइड दरकार से गाइड किए से गाइड हे तुम माँ प्रत्येक मुहूर्त कह हे माँ हे महाशक्ति तुम्हें तो कही चे तुम्हें वास्तव भाव में मो पाखे उपस्थित अच तेणु मोर समस्त दायित्व आज तुम कौन कह पूरा माँ बोली कह माँ आज मोर सबुजाक दायित्व तुम मत भल लगुन सब भल लगुच बेले बेले खाली खाली लगुच ना बेले बेले एका एका लगुच बेले बेले कांदी इच्छा होंगसाथी मान पाखे हसी दौ कि भितर बहुत कष्ट केत किए कौन कही थो कष्ट लगुव किए आम विषय किसी आलोचना करदे थो कष्ट लगुव तुम फेस टू फेस किसी गोटे घटना दुर्घटना घटी जाइए कष्ट लगुव अनेक अनेक चिंता भावना सब मुंड भितर पूरा पूरी पशुची तुम देखो पाठ पढ़ा बेलू जो बहीटा खोली दौ कौन गुटा मन पड़ जा बही खोलु कौन मन पड़ जा मत सांग से मत आज गाड़ी करता मो विषय से पाठ देख ला बेलू अध घंटे समय तुम कौन हो से मुहूर्त कह आज दिन टी मन पड़ब माँ मोर ये समस्त भावना को तुमको मुझे एवं मोर गोटे कम है मुझे कौन करी पाठ पढ़ा कनसनट्रेट कर थे कहीकि देख तुम जीवन रुकी बदली आज पर्यटन जमी चलते तुम्हें निजे निज को कौन करु भावना आसूला भागुला घंटे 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 तुम पढ़ाऊला भागु हे घंटे समय नष्ट कर सारे तुम्हें पाठ पढ़े आज कमी पढ़व बही पढ़ा आरंभ कला समय टिके गोटे मिनिट सैलेंट हो कह हे माँ हे महाशक्ति मो पाठ पढ़वार दायित्व तुम्हें दि मो मन को तुम टे स्थिर कर दि मो भर तुम्हें मत गाइड कर सब कौन कह माँ मो भर तुम्हें मत गाइड कर एवं तुम तो आम गला बेले माँ ब्लेसिंग सब देखिए जो माँ फटो सब देखिए जीवन जिते बड़े द्वितीय विश्वजुद्ध समय जड़े सोल्जर नाम हूँ एके एके नामक जड़े सोल्जर से माँ को पूरा बहुत भल पाते पंडिचेरी आश्रम माँ तक गोटे ड्रेसिंग से सब बड़े पकेट भितर से ड्रेसिंगटा कौन कर विश्वजुद्ध समय से निज एक्सपीरियंस को वर्णना करपर पक्षर गोटे गोली आसिक छाती पूरा पूरी बाजे से पूरा पूरी सेन्सलेस पड़ जास पढ़ुं किसी मुहूर्त पर अनुभव कर बची से हाथ हलाउ गोड़ हलाउं अनुभव कर मरनी कौन हो बची अनुभव कला भितर से जो कौन कर हाथ टाक नहीं छाती पकेट मार पकेट भितर से कौन रखी माँ को ब्लेसिंग से मुहूर्त में माँ को मन पकई कृतज्ञता ज्ञापन कर माँ तुम्हें मत ये बड़ विपद रखे न तुम ब्लेसिंग मो साथी अच्छी बोली आज से गोड़े भी मो छाती को नीला युद्ध सरला अनेक कहानी सब गुडा अच्छी से आज आलोचना करी सीधा युद्ध सरला सीधा जाइए माँ को पाखक माँ पूरा पूरी चेयर पर बस शाढ़ी पिंधि मुकुट पिंधि ये पूरा पूरी कृतज्ञतार सहित माँ को पाखक प्रणाम कर सब कथा कहू कि माँ एमती सब घटना घटा माँ पाखे जाइंट माँ कहते तू मु जहाँ सब घटना घटी मुझू जानी तो साथी में सब अच्छी तो पाखापाखि मु सब रही भय करना सोचना करना एवं माँ को प्रणाम करज जीवन क्षेत्र को से फिर तेणु माँ को ब्लेसिंग्स भितर एत शक्ति अच्छी एत सामर्थ्य अच्छी कौन सी खराब शक्ति जिते शक्तिशाली हेले आम मानक स्पर्श कर माँ को ब्लेसिंग्स हूँ आम सुरक्षा माँ को छोट फटो टे हूँ आम समस्त सुरक्षा रात एका जाऊ कि पाखे ना डर लगुच सीधा मन पक माँ तुम्हें हूँ महाकाली मुझे डरबी कहीं जे महाकाली जी पूजा करी जी पूजा करर्भीक ना निर्भीक नु माँ तो हूँ महाकाली आम भय कर भय ना सूचना ना चिंता ना कि ना केवल तुम्हें कनसनट्रेट कर मुझे पाठ पढ़वी मो फ्यूचर टाक जिते गोटे बढ़िया लाइन लेवल को लेकिन पहुँचे निजी बढ़िया भाव में विकास करवा दरकार
ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା ଦରକାର ତାକୁ କରିବା ହେଉଛି ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବା। କିନ୍ତୁ ମା ଗୋଟେ ଟପିକରେ ଲେଖିଛନ୍ତି, ପିଲାମାନେ କ'ଣ କରନ୍ତି, ଗୋଟେ ଟପିକର ନାଁ ଅଛି ପରେ କରିବାର ବାଟ। କ'ଣ ଅଛି ଟପିକର ନାଁ? ପରେ କରିବାର ବାଟ। ସବୁବେଳେ ଆଜି ଟ୍ୟାକ୍ସ ଅଛି କାଲି କରିଦେବି, ଆଜି 10ଟା ପ୍ରାକ୍ଟିସ୍ କରିଥାନ୍ତି ନା ଥାଉ ମୁଁ ଶୋଇପଡ଼ିବି ରାତି 1ଟା ହେଲାଣି, କାଲି କାଲିଟା ତମ ଲାଇଫରେ ଆସୁଛି। ତେଣୁ ଆମେ ସମସ୍ତେ କେମିତି ନଷ୍ଟ କରୁଛେ ସମୟଟାକୁ, ପରେ କରିବାର ବାଟଟାକୁ ବାହାର କରୁଛେ ଏବଂ ନିଜର ମୂଲ୍ୟବାନ ସମୟକୁ କ'ଣ କରୁଛେ ନଷ୍ଟ କରୁଛେ। ତେଣୁ ସେଥିପାଇଁ ତମେ ନିଜ ଉପରେ ଯେତେ କନସିୟସ୍ ହବ ଏବଂ ମା ଯାହା ଯାହା ବହି ସବୁ ଲେଖି ଯାଇଛନ୍ତି ସେ ବହିକୁ ତମେ ଯଦି ପଢିବ ଅନୁଭବ କରିବ, ଯେଉଁ ପୃଷ୍ଠାକୁ ବାହାର କରିବ ସେଇ ପୃଷ୍ଠାରେ ଅଛି ତୁମ ଜୀବନର ସମସ୍ୟାର ସମାଧାନ। ଏମିତି କୌଣସି ପ୍ରଶ୍ନ ନାହିଁ, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ମା ଲେଖିନାହାନ୍ତି। ମାଙ୍କ ବିଷୟରେ ଟିକେ ଜାଣିପାରିଲ ନା? ଏବଂ ମାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମହାଯୋଗୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଏବଂ ମା ଶ୍ରୀ ଅରବିନ୍ଦଙ୍କୁ କ'ଣ ବୋଲି ସମ୍ବୋଧନ କରନ୍ତି? ଓ ଲର୍ଡ ବୋଲି ସମ୍ବୋଧନ କରନ୍ତି। କ'ଣ ସମ୍ବୋଧନ କରନ୍ତି? ଓ ଲର୍ଡ। ଏବଂ ମହାଯୋଗୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କୁ କ'ଣ ବୋଲି ସମ୍ବୋଧନ କରନ୍ତି? ମା ତାଙ୍କଠାରୁ ସାନ, ମାଙ୍କୁ ସେ ମା ବୋଲି ସମ୍ବୋଧନ କରନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ବହି ଅଛି ଏସେସନ୍ ଗୀତା, ଗୀତା ନିବନ୍ଧମାଳା। ଶ୍ରୀ ଅରବିନ୍ଦଙ୍କର ସେ ବହିଟିକୁ ଆମେରିକାର ଜଣେ ଝିଅ ପଢ଼ିଲେ। କେଉଁ ଝିଅ ପଢ଼ିଲେ? ସେ ପୂର୍ବତନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ଙ୍କର ଏକମାତ୍ର ଝିଅ, ତାଙ୍କ ନାଁ ହେଉଛି ମାର୍ଗାରେଟା ୱିଲସନ୍, ସେଇ ବହିଟିକୁ ପଢ଼ିଲେ। ମାର୍କେଟରେ ଯାଇଛନ୍ତି, ଗୋଟେ ବହି ଦୋକାନରେ ଦେଖୁଛନ୍ତି, କ'ଣ ଗୋଟେ ଲେଖା ହେଇଛି ଏସେସନ୍ ଗୀତା, ତଳେ ଲେଖା ହେଇଛି ଶ୍ରୀ ଅରବିନ୍ଦ। ସେ ବହିଟିକୁ ପଢ଼ିଲେ, ପୃଷ୍ଠା ପରେ ପୃଷ୍ଠା ପଢ଼ିଲେ ପଢ଼ିଲେ ଘରକୁ ଆସିଲେ, ଚୁପଚାପ କିଛି ଦିନ ପୁରାପୁରି ହଜିଗଲେ। ତାପରେ ପଣ୍ଡିଚେରୀ ଆଶ୍ରମକୁ ଚିଠି ଲେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କ ପାଖକୁ, ମୋତେ ତୁମେ ଆପଣଙ୍କର ଶିଷ୍ୟା ରୂପେ ଗ୍ରହଣ କରିବ କି? ମୁଁ ଚାହୁଁଛି ଆଶ୍ରମରେ ସବୁଦିନ ପାଇଁ ରହିଯିବା ପାଇଁ, ଆପଣଙ୍କ ଚରଣରେ ସବୁଦିନ ପାଇଁ ରହିଯିବା ପାଇଁ ମୁଁ ଅନୁମତି ମାଗୁଛି। କିଏ ଲେଖୁଛନ୍ତି ଚିଠି? ରାଷ୍ଟ୍ରପତିଙ୍କର ଝିଅ, ଆମେମାନେ ନୁହଁ। ରାଷ୍ଟ୍ରପତିଙ୍କର ଝିଅର କ'ଣ ଅଭାବ ବୋଲି ଶବ୍ଦ ଅଛି? ଯଦି କହିବା ଯେ ଅଭାବ କ'ଣ, ଏଇ ଶବ୍ଦଟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ପ୍ରଯୁଜ୍ୟ ହବ? ରାଷ୍ଟ୍ରପତି ଝିଅଙ୍କର ଅଭାବ ବୋଲି କିଛି ନାହିଁ। ସେ ବହିରେ କ'ଣ ଲେଖା ହେଇଥିଲା, ତାଙ୍କ ଚେତନାର କ'ଣ ପରିବର୍ତ୍ତନ ଘଟିଲା, କ'ଣ ତାଙ୍କ ଭିତରେ ଏତେ ଏତେ ପ୍ରକାର କ୍ରିୟା ପ୍ରତିକ୍ରିୟା ଘଟିଲା, ଶେଷରେ ସେ ସିଧା ଲେଖୁଛନ୍ତି ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୁବିଧା, ସମସ୍ତ ସୁଯୋଗ, ସବୁକିଛିକୁ ଛାଡ଼ି ଦେଇକି ସିଧା ପଣ୍ଡିଚେରୀ ଆଶ୍ରମ କରିଛନ୍ତି ଏବଂ ସାରା ଜୀବନ ପ୍ରଭୁଙ୍କର ଚରଣରେ ଆଶ୍ରମରେ ପୁରାପୁରି ରହିକି ଶେଷ ଜୀବନ ପର୍ଯ୍ୟନ୍ତ ନିଜ ଜୀବନକୁ ସେଠି ଅତିବାହିତ କରିଛନ୍ତି। କ'ଣ ଥିଲା ସେ ବହିରେ ଲେଖା ଯେ ଜୀବନରେ ଏତେ ପରିବର୍ତ୍ତନ ସବୁ ଘଟିଗଲା? ତେଣୁ ଶ୍ରୀ ଅରବିନ୍ଦଙ୍କର ତମେ ଯେତେବେଳେ ବହି ପଢିବ, ମାଙ୍କର ବହି ପଢିବ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆମ ବ୍ରେନ୍ରେ ନ୍ୟୁ ନ୍ୟୁ ସେଲ୍ ଗୁଡ଼ାକ ସବୁ ତିଆରି ହେଉଛି, ଆମ ଶରୀରର ସେଲ୍ ଗୁଡ଼ାକ ବଞ୍ଚୁଛନ୍ତି। ପୁଣି ସାଙ୍ଗେ ସାଙ୍ଗେ ମରୁଛନ୍ତି ନା ମରୁନାହାନ୍ତି? ଗୋଟେ ସେକେଣ୍ଡ ଭିତରେ ହଜାର ହଜାର ସେଲ୍ ଗୁଡ଼ାକ ମରୁଛନ୍ତି, ପୁଣି ନୂଆ ନୂଆ ସେଲ୍ ଗୁଡ଼ାକ ହେଉଛନ୍ତି, ତିଆରି ହେଉଛନ୍ତି। ଗୋଟେ ସେକେଣ୍ଡରେ ଏବେ ମୁଁ ଯିଏ, ଆଉ ଗୋଟେ ସେକେଣ୍ଡରେ ମୁଁ ସିଏ ନୁହଁ, ମୋର ସବୁଯାକ ସେଲ୍ ବଢି ସାରିଲାଣି, ପୁଣି ନୂଆ ସେଲ୍ କ'ଣ ହେଉଛି ମୋ ଭିତରେ ତିଆରି ହେଉଛି। ସେଲ୍ ଭିତରେ ପୁରାପୁରି କାମ ସବୁ ଚାଲିଛି, ସେଲ୍ ଗୁଡ଼ାକ ନିଜେ ନିଜେ ସବୁ କ'ଣ କରୁଛନ୍ତି, ପରମିଶନ ସବୁ ହେଉଛନ୍ତି। ଏବଂ ବ୍ରେନ୍ରେ ଯେଉଁ ସେଲ୍ ଗୁଡ଼ାକ ଅଛି, ଶ୍ରୀ ଅରବିନ୍ଦ କହୁଛନ୍ତି ତମେ ଯଦି ସ୍ପିରିଚୁଆଲ ବୁକ୍ ସବୁ ପଢିବ, ବ୍ରେନ୍ର ମେମୋରି ସେଲ୍ ଗୁଡ଼ାକ ସବୁ ତିଆରି ହେବେ, ନୂଆ ନୂଆ ସେଲ୍ ଗୁଡ଼ାକ। ତମେ ଯେତେବେଳେ ଦୁଃଖ ପାଉଛ, ତମେ ଯେତେବେଳେ ପୁରା ପୁରା ଅବସାଦ ଭିତରକୁ ପଳାଉଛ, ତମେ ଯେତେବେଳେ ପୁରା କ୍ଷତିଗ୍ରସ୍ତ ହେଇ ପଡ଼ୁଛ, ତମେ ଯେତେବେଳେ ଆଳସ୍ୟ ଭିତରକୁ ଯାଉଛ, ଯେତେବେଳେ ଖରାପ କାମ ଭିତରକୁ ଯାଉଛ, ଯେତେବେଳେ ରାଗୁଛ, ବିରକ୍ତ ହେଉଛ, ହିଂସା କରୁଛ, ଆମ ବ୍ରେନ୍ ସେଲ୍ ଗୁଡ଼ାକ ନଷ୍ଟ ହୋଇଯାଉଛ। ବୁଝିପାରୁଛ ନା? ଏଇଟା କ'ଣ କୌଣସି କ'ଣ, ଏଇଟା ଆମେ କହୁଛେ, ତମେ ଭାବିବ ଯେ କ'ଣ ସେଇଟା ସତ କଥା? ତମେ ଯେତେବେଳେ ରିସର୍ଚ୍ଚ କରିବ, ଅନୁଭବ କରିବ ଯେ ସାଇଣ୍ଟିଷ୍ଟ ମାନେ ସବୁ ଲେଖିଛନ୍ତି ନୂଆ ବ୍ରେନ୍ ସେଲ୍ ଗୁଡ଼ାକ କେମିତି ତିଆରି ହେଉଛନ୍ତି ଏବଂ ବ୍ରେନ୍ ସେଲ୍ ଗୁଡ଼ାକ କେମିତି ସବୁ ନଷ୍ଟ ହେଉଛନ୍ତି। ଯେତେବେଳେ ଆମେ ସ୍ପିରିଚୁଆଲ ବୁକ୍ସ ତମେମାନେ ସବୁ ପଢିବ, ମାଙ୍କର ଲେଖା ପଢିବ, ଠାକୁରଙ୍କର ଲେଖା ପଢିବ, ଆମ ବ୍ରେନ୍ ସେଲ୍ ଗୁଡ଼ାକ କ'ଣ ହେବେ, ତିଆରି ହେବେ, ମେମୋରି ସେଲ୍ ଗୁଡ଼ାକ ଆହୁରି ପୁରା ପୁରା ପାୱାରଫୁଲ୍ ହେଇଯିବେ। ଏବଂ ଯେଉଁ ସବଜେକ୍ଟଟା ତମକୁ ପଢିବା ପାଇଁ ତିନି ଦିନ ପର୍ଯ୍ୟନ୍ତ ବସି ହେଉଛ, ରାପି ହେଉଛ, ପରୀକ୍ଷା ପୂର୍ବରୁ ତ ପୁରା ପାଗଳ ହେଇଯାଉଛ, ବାଇଆ ବାଇଆଣୀ ହେଇଯାଉଛ ସବଜେକ୍ଟ, ଏବଂ ସେଇ ମୁହୂର୍ତ୍ତରେ କ'ଣ କରିବ, ଏବେଠାରୁ ନିଜକୁ ଏତେ ପ୍ରସ୍ତୁତ କରିଥିବ ଯେ ସେଇ ମୁହୂର୍ତ୍ତରେ ତମକୁ ଏସବୁ କ'ଣ ଲାଗିବ, ଅତି ସହଜ ଲାଗିବ, ବହୁତ ଇଜି ଲାଗିବ। ତେଣୁ ଲାଇଫରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ପ୍ରଶ୍ନ ତମମାନଙ୍କ ଭିତରେ ବି ପଳାଇ ଆସିବ, ଆସିନି କେତେ ପ୍ରଶ୍ନ ସବୁ, ଯାହା ପ୍ରଶ୍ନ ଅଛି ସବୁକୁ ଏବେ ଭାବିକି ରଖିଥାଅ,
ମୁଁ ସମସ୍ତଙ୍କୁ ପେପର ଦେବି, ସେ ପେପରରେ ସବୁଯାକ କ୍ୱେଶ୍ଚିନ୍ ତମମାନେ ଲେଖିବ। ଭାଇ ଯେଉଁ ଆସିଛନ୍ତି, ଭାଇ ତମର ସବୁ ପ୍ରଶ୍ନର ଉତ୍ତର ଦେବେ। ସବୁବେଳେ ତ ଭାଇ ପାଇପାରିବନି, ଆମେ ବହୁତ କଲେଜ ଯାଇକି ପ୍ରୋଗ୍ରାମ କରୁଛୁ, ବହୁତ ପିଲାମାନଙ୍କର ବହୁତ ପ୍ରଶ୍ନ, ସମସ୍ତେ ସେଇ ପ୍ରଶ୍ନ ସବୁ ପଚାରିଥାନ୍ତି। ସବୁ ପ୍ରକାର ପ୍ରଶ୍ନ ତମେ ପଚାରି ପାରିବ। ଭାବିଗଲି ଯେ ମୁଁ ଏଇ ପ୍ରଶ୍ନଟା ପଚାରିଦେଲେ ସେ ଭାବିଦେବ ଏଇଟା ଆ ପ୍ରଶ୍ନ, ଏଇଟା କଦର୍ଯ୍ୟ ପ୍ରଶ୍ନ ଟିକେ ପଚାରିଛି ନା ନା। ତମ ନାଁ ଲେଖିବା ଦରକାର ନାହିଁ, ତମ ପ୍ରଶ୍ନ ସେ କାଗଜରେ ଫାଙ୍କି ତମମାନେ ଦେଇଦେବ। ନାଁ ଲେଖିଲେ ସେଟା ଜାଣିବ ଯେ ଏଇଟା ହଉଛି ମାମୁନିର ପ୍ରଶ୍ନ ବୋଲି, ନାଁ ନ ଲେଖିଲେ ଜଣାପଡ଼ିବ କି ଏଇଟା ତା ପ୍ରଶ୍ନ ବୋଲି। ତେଣୁ ନାଁ ଲେଖିବନି, ଯେଉଁ ପ୍ରକାର ପ୍ରଶ୍ନ ଆସୁଛି ତମ ଭିତରେ ସବୁ ପ୍ରଶ୍ନ ପଚାରିବ। ଆଜି ତମମାନଙ୍କ ପାଇଁ ହେଉଛି ଗୋଟେ ସୁଯୋଗ, ଯେଉଁଥିରେ ତମର ଜୀବନର ଅନେକ ସମସ୍ୟାର ସବୁ ସମାଧାନ ହୋଇଯିବ। ଏବଂ ଶେଷରେ ଆଉ ଗୋଟେ କଥା, ଆମେ ଆଗକୁ ବହୁତ କଥା ଆଲୋଚନା କରିବା, ଆଉ ଗୋଟେ କଥା ହେଲା ତମ ସମସ୍ତଙ୍କ ଭିତରେ ଯେତେ ଜଣ ଏଠି ବସିଛ ଏବଂ ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ହେଉଛ ୟୁନିକ୍। ମୋ ଭିତରେ ଯେଉଁ ଗୁଣ ଅଛି ସେଟା ତା ଭିତରେ ନାହିଁ, ତା ଭିତରେ ଯେଉଁଟା ଗୁଣ ଅଛି ସେଟା ମୋ ଭିତରେ ନାହିଁ, କାହା ଭିତରେ ବି ନାହିଁ। ମୋ ଭିତରେ ଯେଉଁ ଗୁଣଟା ଅଛି ପୃଥିବୀରେ ଯଦି ସବୁ ଲୋକମାନଙ୍କୁ ପଚରାଯାଏ, ସେଇ ଗୁଣଟି ଭଗବାନ ମୋତେ ଦେଇଛନ୍ତି, ଆଉ କାହାକୁ ଦେଇନାହାନ୍ତି। ତା ଭିତରେ ଯେଉଁ ଗୁଣଟା ଅଛି ନା, ଆଉ କାହାକୁ ଦିଆଯାଏ ନାହିଁ, ସ୍ପେସିଆଲ ତାକୁ ଦିଆଯାଇଛି। ବୁଝିହେଲା ନା? ତାହେଲେ ପୃଥିବୀରେ ମୁଁ ସ୍ୱତନ୍ତ୍ର ନା ସ୍ୱତନ୍ତ୍ର ନା? ସ୍ୱତନ୍ତ୍ର। କେବେ ଭାବିବନି ମୋ ସାଙ୍ଗ ଦେଖିବା କେତେ ସୁନ୍ଦର, ମୁଁ ତ ବହୁତ ଅସୁନ୍ଦର, ମୋ ସାଙ୍ଗର କେତେ ଅଛି ସେ ପୁରା ସ୍କୁଟି ପୁଟି ଧରିକି ବୁଲୁଛି, ମୋର ଭିତରେ ମୁଁ ତ କାହିଁ ମୋ ପରିବାର ସେତିକି ଷ୍ଟାଟସ୍ ନାହିଁ, ମୁଁ ସ୍କୁଟି ପୁଟି ଧରିକି ବୁଲିପାରୁନି। ସେ ସବୁ କେମିତି ହେଇକି ସବୁ କେମିତି ମେଣ୍ଟେନ୍ କରୁଛି, ମୁଁ ତ ସେମିତି ନାହିଁ। ତା ଭିତରେ କେତେ ବଢ଼ିଆ ପଢ଼ୁଛି, ସେ ମନ ରଖି ଦେଉଛି, ମୁଁ ତ କାହିଁ ସେମିତି ପଢ଼ିପାରୁନି। ମା କହିଛନ୍ତି କେବେ ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରିବ ନାହିଁ। ତିନିଟା ସିକୁ ମା କ'ଣ କରିଛନ୍ତି, ବ୍ୟାନ୍ କରିଛନ୍ତି, କମ୍ପେୟାର, କମ୍ପିଟିସନ୍, ଆଉ ହେଉଛି କମ୍ପ୍ରମାଇଜ୍। ତିନିଟା ଜିନିଷ କାହା ସହିତ କରିବନି, ବୁଝିହେଲା ନା? କାହା ସହିତ କ'ଣ କରିବନି, କମ୍ପେୟାର କରିବନି। କମ୍ପେୟାର କରି କଷ୍ଟ ହେଉଛନ୍ତି, ସେ ବଢ଼ିଆ ଡ୍ରେସ୍ଟା ପିନ୍ଧିଲା, ମୋ ଡ୍ରେସ୍ଟା ଆଜି କ'ଣ ହେଉଛି ପୂଜାକୁ ମୋ ପାଇଁ ଡ୍ରେସ୍ ହେବି, ମୋ ଶୁଶୁ ନା ଶୁଭୁନି, କ'ଣ କହିବ ତମେ ପୁରା ପରି କାହା ସହିତ କମ୍ପେୟାର ନାହିଁ। ଠିକ୍ ଅଛି, ତା ପାଇଁ ପୂଜାରେ ଡ୍ରେସ୍ ହେଇଛି, ମୋ ପାଇଁ ହେଇନି, ଆ ପାଇଁ ଯେ ମୁଁ ମନଟାକୁ ଦୁଃଖ କରିଦେଇକି ମୋର ଏତେ ବଢ଼ିଆ ମନଟାକୁ ନଷ୍ଟ କରିଦେବି ନା? ନିଜକୁ ପୁରାପୁରି ଷ୍ଟ୍ରଙ୍ଗ କରିକି ତିଆରି କରିବ ଯେ ନା କମ୍ପେୟାର, ନା କମ୍ପିଟିସନ୍, ନା ଖରାପ ଜିନିଷ ସହିତ କେବେ ବି କମ୍ପ୍ରମାଇଜ୍ କରିବ ନାହିଁ। ତମ ସହିତ ସାଙ୍ଗ ଯିଏ ବି ହୁଅନ୍ତୁ, କିନ୍ତୁ ଖରାପ ଜିନିଷ ସହିତ କେବେ କ'ଣ କରିବନି, କମ୍ପ୍ରମାଇଜ୍ କରିବ ନାହିଁ। ତିନିଟା ସିକୁ ଯେତେବେଳେ ମନେ ରଖିଦେବ, ତମ ଲାଇଫ୍ଟା ତମକୁ ଗୋଟେ ହାଲକା ଲାଗିବ, ଆଉ ଭାରି ଭାରି ଲାଗିବ। ତେଣୁ ଆଜିଠୁ କ'ଣ ଇଚ୍ଛା କରିବ, ସବୁବେଳେ ଗୋଟେ ନୂଆ ଜୀବନ, ଏବଂ ଖୋଜିବ ମୋ ଭିତରେ ସେ ସ୍ପେସିଆଲ ଗୁଣଟି କ'ଣ ଅଛି ଯାହାକୁ ବିକାଶ କରିବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ପାଠ ପଢ଼ିବା, ଚାକିରି କରିବା, ଆଉ ଟଙ୍କା ରୋଜଗାର କରିବା, ଇଏ ତ ଗୋଟେ ବାଟ, କିନ୍ତୁ ନିଜ ଜୀବନକୁ ବିକାଶ କରିବା, ମହାନ ହେବା, ବିଶାଳ ହେବା, ସମସ୍ତଙ୍କ ପାଇଁ ଉଦାହରଣ ହେବା, ସିଏ ଏକ ଭିନ୍ନ କଥା। ସ୍ୱାମୀ ବିବେକାନନ୍ଦ କ'ଣ ପାଠ ପଢ଼ୁନଥିଲେ, ବଢ଼ିଆ ପାଠ ପଢ଼ୁଥିଲେ ନା ପଢ଼ୁନଥିଲେ? ପାଠ ପଢ଼ିବା ସହିତ ଆମେରିକାରେ ଯେତେବେଳେ ଗୋଟେ ସ୍ପିଚ୍ ଦେଇଛନ୍ତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ ଯେତେବେଳେ କହିଛନ୍ତି, ସେ ଶବ୍ଦ ଭିତରେ କେତେ ଶକ୍ତି ଥିଲା ଯେ ଆମେରିକାର ପୁରାପୁରି ସମସ୍ତ ବାସିନ୍ଦାମାନେ କ'ଣ ହେଇଗଲେ, ନିରବ ହେଇଗଲେ, ସ୍ତବ୍ଧ ହେଇଗଲେ, ଶାନ୍ତ ହେଇଗଲେ। ପାଠପଢ଼ା ଏବଂ ନିଜ ଜୀବନକୁ ବିକାଶ କରିବା କ'ଣ ହେଇଯାଇଛି, ଦୁଇଟା ଜିନିଷ ଅଛି। ଏବଂ ଏହିସବୁ ଜିନିଷ ଜୀବନକୁ ବିକାଶ କରିବା, ଅନ୍ୟମାନଙ୍କ ଆଗରେ ଉଦାହରଣ ହେବା, ଚାହୁଁନ ଅନ୍ୟମାନେ ତମକୁ ପ୍ରଶଂସା କରୁ, ତମକୁ ତମେ ଯେତେବେଳେ ରାସ୍ତାରେ ଯିବ ତମକୁ ଟିକେ ସେଇ ଛୋଟବେଳେ ହଉ, ତା ଚାଲି ଚଳନ, ତା ବ୍ୟବହାର, ତା କଥାବାର୍ତ୍ତା କେତେ ବଢ଼ିଆ, କେତେ ମହାନ, ଇଚ୍ଛା ହଉ ସେମିତି ଯଦି ହବ ପାଇଁ ଇଚ୍ଛା, ପାଠପଢ଼ାକୁ ଗୋଟେ ବଢ଼ିଆ ଲେବଲକୁ ନେବ ଯେତିକି ତମ ଭିତରେ ଟ୍ୟାଲେଣ୍ଟ ଅଛି, ଏବଂ ଭିତରେ ଖୋଜିବ ଯେ ମୋ ଭିତରେ କେଉଁ ମହାନ ଗୁଣ ଅଛି, କେଉଁ ମହାନ ଗୋଟେ ବ୍ୟକ୍ତିତ୍ୱ ମୋ ଭିତରେ ଲୁଚିକି ରହିଛି। ସେ ବ୍ୟକ୍ତିତ୍ୱକୁ ବାହାର କରିବା ହେଉଛି ମନୁଷ୍ୟ ଜୀବନକୁ ଲକ୍ଷ୍ୟ। ଆଉ ତମକୁ ଏଥିପାଇଁ କିଏ ସାହାଯ୍ୟ କରିବି, ମା ସାହାଯ୍ୟ କରିବି, ପ୍ରଭୁ ସାହାଯ୍ୟ କରିବି, ସେ ସବୁବେଳେ ଆମ ପାଖାପାଖି ଅଛନ୍ତି। ତମ ମୁହଁରେ ସବୁବେଳେ ହସ ରହିବା ଦରକାର, ଆଉ ଦଶ ବର୍ଷ ଆଉ ପାଞ୍ଚ ବର୍ଷ ବେଳକୁ ତମେ ହସିପାରିବନି, ହସିପାରିବ କେତେ ସମସ୍ୟା ପଳେଇ ଆସିବ, କେତେ ଜଞ୍ଜାଳ ଭିତରେ କିଏ ବସି ଯାଇ ହସିପାରିବନି, କିନ୍ତୁ ସବୁବେଳେ ହସିବା ଦରକାର। ସବୁବେଳେ ଏ ହସଟା ଆମ ମୁହଁରୁ ଯେମିତି କେହି ନ ଛଡ଼େଇକି ନିଅନ୍ତି, ସେଥିପାଇଁ କାହାକୁ ସାଥି କରିବୁ, ମାଆଙ୍କୁ ସାଥି କରିବୁ। ଏବଂ ଯାହାର ସାଥି ସେ ମହାଶକ୍ତି, ତାକୁ କୌଣସି ଦୁଃଖ, କୌଣସି କଷ୍ଟ, କୌଣସି ଯନ୍ତ୍ରଣା ସ୍ପର୍ଶ କରିପାରିବ। ଥ୍ୟାଙ୍କ ୟୁ।